ବାହାରିଛନ୍ତି କ'ଣ ନା ମାଉସୀ ଘରୁ ପୁଣି ପୋଡ଼ପିଠା ଖାଇବେ, ମାଉସୀ ଘରଠୁ ପୁଣି ସିଏ ତାଙ୍କର କର୍ମବେଦୀକୁ ଫେରିବେ। ଏତେ ଦିନ ପର୍ଯ୍ୟନ୍ତ ସେ ଜନ୍ମବେଦୀରେ ନାନାଦି ଲୀଳା ଖେଳା ସବୁ କରିଥିଲେ, କିନ୍ତୁ ପ୍ରଭୁ ଆଜି ଗୋଟିଏ ଜିନିଷ ସବୁବେଳେ ଭକ୍ତମାନଙ୍କୁ କହୁଛନ୍ତି, ରେ ଭକ୍ତ, ଯେ ତୁମେ ଯେତେ ମୋତେ ଟାଣିଲେ ମଧ୍ୟ ମୁଁ ଯେବେ ନ ଚାହିଁବି ମୋତେ ତମେ ଆଗକୁ ଭିଡ଼ି ପାରିବ ନାହିଁ। କାରଣ ଆପଣମାନେ ଦେଖିଥିବେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ଯେ କି କାଳିଆ ସାଆନ୍ତ ଯେ ହେଉଛନ୍ତି ଭକ୍ତର ଭଗବାନ, ତେଣୁ ସେ ମଧ୍ୟ ଅଟକି ଯାଇଥିଲେ ସେହି ବଡ଼ ଦାଣ୍ଡରେ ସିଂହଦ୍ୱାର ପାଖରୁ କିଛି ରାସ୍ତା ଆସିଲା ପରେ ସେ ଅଟକି ଗଲେ। କିନ୍ତୁ ସମସ୍ତ ଭକ୍ତମାନେ ଚାହିଁଲେ ମଧ୍ୟ ସେ ଆଗକୁ ଟିକିଏ ମଧ୍ୟ ଝୁଙ୍କି ନଥିଲେ କି ପଛକୁ ମଧ୍ୟ ଟିକିଏ ଫେରି ନଥିଲେ। ତହିଁ ପରଦିନ ପୁଣି ରଥ ଭଗବାନଙ୍କ ନିର୍ଦ୍ଦେଶରେ ଗଢ଼ା ହେଇଥିଲା, ଆଗକୁ ଆସିଥିଲା। ଏବଂ ଏ ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଲୀଳା ଆଉ ଖେଳା। ଆପଣ ଜାଣିଥିବେ ସେ ଯେତେବେଳେ ଯାଇଥିଲେ ମାଙ୍କ ପାଖକୁ, ମାଙ୍କ ଜନ୍ମସ୍ଥାନକୁ, ସେଇ ଜନ୍ମସ୍ଥାନରେ ସେ ନାନାଦି ଲୀଳା ଖେଳା ସବୁ କରିଛନ୍ତି ଏବଂ ପୁଣି ଆଜି ସେଇ ମା ମଧ୍ୟ ଅପେକ୍ଷା କରି ରହିଛନ୍ତି। ମାଙ୍କ ମନ ମଧ୍ୟ ମାନୁନି, କାହିଁକି ନା ମୋ ପୁଅ ପୁଣି ଫେରିଯିବ, ପୁଣି ବର୍ଷକ ପରେ ମୋ ପୁଅ ସହିତ ମୋର ଦେଖା ହେବ। ତେଣୁ ମାଙ୍କ ମନ ମଧ୍ୟ ମାନୁନି। ନାନାଦି ବ୍ୟଞ୍ଜନ, ନାନାଦି ପୁଷ୍ପ, ନାନାଦି ଫଳ, ନାନାଦି ସବୁ ପ୍ରକାରର ଭକ୍ତି ଭାବ ଦେଇ ମାଙ୍କୁ ଅଭ୍ୟର୍ଥନା କରିଛନ୍ତି ପୁଅକୁ। ତେଣୁ ଏ ହେଉଛି ମା ପୁଅର ସମ୍ପର୍କ। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ନିବେଦନ କରିବି, ସବୁବେଳେ ଆପଣମାନେ ଜାଣିବେ ଯେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପୃଥିବୀନାଥ ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଭଗବାନ କହିଛନ୍ତି ଯେ ମୋ ଉପରେ ଆଉ କିଏ ଜଣିଏ ବଡ଼ ଅଛି। ମୁଁ ଏ ସଂସାରକୁ ଯେତେବେଳେ ଆସିଛି ମୋତେ କିଏ ମଧ୍ୟ ଏ ସଂସାରକୁ ପଠେଇଛି। ତେଣୁ ସିଏ ମଧ୍ୟ ନିଜକୁ ବଡ଼ ଭାବି ନାହାନ୍ତି ଏବଂ ସେ କହିଛନ୍ତି ଯେ କ'ଣ ନା ମୁଁ ସବୁ କର୍ମର ଅଗ୍ରେ ଥାଏ, ଆଗରେ ଥାଏ। ମୁଁ ସବୁବେଳେ ମୋ ଭକ୍ତଙ୍କ ପାଖରେ ଥାଏ, ଭକ୍ତଙ୍କର କାର୍ଯ୍ୟ କରୁଥାଏ, ଭକ୍ତଙ୍କର ମନୋଭାବକୁ ବୁଝୁଥାଏ। ସେଇ ବୁଝିବାର, ସେଇ ଶୁଣିବାର, ସେଇ କରିବାର ଜଣିଏ ଠାକୁର ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଜି ସେ ପୁଣି ବାହୁଡ଼ା ରଥରେ ଫେରୁଛନ୍ତି ନିଜର କର୍ମ ବେଦୀକୁ। ସନ୍ଧ୍ୟା ଦର୍ଶନ ଦେବେ, ସନ୍ଧ୍ୟା ଦର୍ଶନ ଦେଇ ଆସନ୍ତାକାଲି ସ୍ୱର୍ଣ୍ଣାଭିଷେକ ପ୍ରଭୁଙ୍କର ହେବ। ସ୍ୱର୍ଣ୍ଣାଭିଷେକ ପରେ ପୁଣି ଅଧରପଣା ହେବ। ଅଧରପଣା ହୋଇସାରିଲା ପରେ ତାପରେ ମା ଲକ୍ଷ୍ମୀ ମଧ୍ୟ ମାନଭଞ୍ଜନ, ଯେମିତି ପ୍ରଭୁଙ୍କର ରଥକୁ ଭାଙ୍ଗିକି ଆସିଛନ୍ତି ହେରା ପଞ୍ଚମୀ ଦିନ ଆପଣମାନେ ଜାଣିଥିବେ, ପ୍ରଭୁ ମଧ୍ୟ ରସଗୋଲା ଭୋଗ ତାଙ୍କୁ ମଧ୍ୟ ଦେବେ ମାନଭଞ୍ଜନ ପାଇଁ। ମହାଲକ୍ଷ୍ମୀ ପୁଣି ସେ ଦୁଆର ମୁହଁରେ ଜଗି ରହିବେ। ତାପରେ ପୁଣି ଯାଇ ସେଇ ରତ୍ନ ସିଂହାସନକୁ ପ୍ରଭୁ ଫେରିବେ। ତେଣୁ ଏହି ଯେଉଁ ସବୁ ଲୀଳା ଖେଳା ଆଜି ଲାଗି ରହିଛି ଲୀଳା ଚଳରେ, ସେ ହେଉଛି ପ୍ରଭୁଙ୍କର ଲୀଳା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଲୀଳା। এই জগତର ନାଥ ଜଗନ୍ନାଥଙ୍କୁ ଆମେ କ'ଣ ପାଖରେ ପାଇପାରିବା, ପାଖରେ ଦେଖିପାରିବା, ପାଖରେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରିବା, କିନ୍ତୁ ହେବା କେମିତି ନା ସେଥିପାଇଁକା ସିଏ ତାଙ୍କର କର୍ମବେଦୀରୁ ଫେରି ଆସିଛନ୍ତି। କେଉଁଠିକି ନା ମାଉସୀ ମା ଘରକୁ ଯାଇଥିଲେ ଜନ୍ମବେଦୀକୁ, ପୁଣି ଜନ୍ମବେଦୀରୁ ଆଜି ଫେରି ଆସୁଛନ୍ତି ପୁଣି ତାଙ୍କ କର୍ମପୀଠକୁ, କର୍ମ ଜାଗାକୁ, ସେଇ ସିଂହାସନ ରତ୍ନ ସିଂହାସନ ଯାହାର ନାମ ହେଉଛି ରତ୍ନ ସିଂହାସନକୁ ପ୍ରଭୁ ଫେରି ଆସୁଛନ୍ତି। ତେଣୁ ଏହି ରତ୍ନ ସିଂହାସନକୁ ଫେରିବା ହେଉଛି ପ୍ରଭୁଙ୍କର ଗୋଟେ ମହାଲୀଳା ଖେଳାର ସମୟ। ୟାକୁ ଯେବେ ଶୂନ୍ୟ ମନୁଷ୍ୟ, ରେ ମନୁଷ୍ୟ, ଯେବେ ୟାକୁ ଟିକେ ସ୍ୱଚକ୍ଷୁରେ ଦେଖିବୁ, ସ୍ୱଚକ୍ଷୁରେ ତାଙ୍କ ରଥକୁ ଟାଣିବୁ, ମାନେ ମନୋଭାବରେ ତାଙ୍କ ମନକୁ ମନ ସହିତ ଟିକେ ମିଶାଇବୁ, ତାଙ୍କ ଆଖିକୁ ଆଖି ସହିତ ଟିକେ ମିଶାଇବୁ, ତାହେଲେ ତୁ ଜାଣିପାରିବୁ ଯେ କ'ଣ ନା ମୁଁ ଏଇ ଜଗତ ଭିତରେ ଯେତେବେଳେ ଜଗନ୍ନାଥଙ୍କ ଆଖିକୁ ଆଖି ସହିତ ମିଶାଇଛି, ଜଗନ୍ନାଥଙ୍କ ମନ ସହିତ ମନକୁ ମିଶାଇଛି, ଜଗନ୍ନାଥଙ୍କ ଆଶୀର୍ବାଦକୁ ମୁଁ ପାଇଛି, ଲାଭ କରିଛି, ତାଠୁ ଆଉ ବଡ଼ ଭାଗ୍ୟ ସଂସାରରେ ମନୁଷ୍ୟ ପାଇଁ ନଥାଏ। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ ଆଜି କହୁଛି, ନିବେଦନ କରୁଛି,
ସମସ୍ତେ ଆଗେଇ ଆସନ୍ତୁ, ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳନ୍ତୁ, କାରଣ ପ୍ରଭୁ ପୁଣି ଫେରିଲେ ଆସିବେ ଯେବେ ପୁଣି 1 ବର୍ଷ ପରେ। ବାବୁ ଆମେ ତ ଦିନକୁ ଦିନ ଏଇ ମତେ ପରମାନନ୍ଦ ଏ ଜଗତେ କାହାକୁ କି ପ୍ରକାର କୌଣସି ଭକ୍ତକୁ କେଉଁ ପ୍ରକାର ଆଶୀର୍ବାଦ ପ୍ରଭୁ କରିଛନ୍ତି, କାହାର ଜୀବଦାନ କେତେ ଦିନ ପାଇଁ କରିଛନ୍ତି ତାହା ସେଇ ପ୍ରଭୁଙ୍କ ହାତରେ ଅଛି, ପ୍ରଭୁଙ୍କ ନିକଟରେ ଅଛି, ପ୍ରଭୁଙ୍କ ଫାଇଲରେ ଅଛି। ତେଣୁ ସେଇ ଫାଇଲ ଧରି ଯେତେବେଳେ ପ୍ରଭୁ ଆଜି ଫେରି ଆସିଛନ୍ତି, ଆପଣମାନଙ୍କୁ ଦେଖା କରିବା ପାଇଁ ବାହାରକୁ ପଳାଇ ଆସିଛନ୍ତି, ନିଜର ରତ୍ନ ସିଂହାସନ ଛାଡ଼ି ନିଜର ଜନ୍ମବେଦୀକୁ ଯାଉଥିଲେ, ଜନ୍ମବେଦୀରୁ ପୁଣି ଆଜି ଫେରୁଛନ୍ତି ସେଇ ରତ୍ନ ସିଂହାସନକୁ। ତେଣୁ ଆପଣମାନେ ନିଶ୍ଚୟ ୟାକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ, ସ୍ୱହୃଦୟରେ ହୃଦୟକୁ ମିଳାନ୍ତୁ। ଜଗତର ନାଥ ଜଗନ୍ନାଥଙ୍କର ଇଏ ହେଉଛି ଲୀଳା।